भगवते वासुदेवाय श्रीमद्भागवत सप्तमस्कंद चतुर्दशाध्याय गृहस्थधर्मर विधान चौदध्यारे बखान। युधिष्ठिर उवाच, शृण हे ब्रह्मानंदन, वनस्थवधूत धर्म सुनिली शास्त्रर प्रस्तावे, गृहस्थ धर्म कहएवे जे विधि गृह आचरणे, आगम निगम प्रमाणे, एमंते धर्म श्रुतवाणी शुणी कहन्ति ब्रह्ममुनि। नारद उवाच, गृहस्थ रजनी प्रभाते शुचि निर्मल शुद्ध चिते, स्मरिव नारायण नाम हरि गोविंद कृष्ण राम, पुरुषोत्तम दामोदर विश्व संभव विश्वम्भर, ए आदि पुण्य श्लोक जेते नाम संकीर्तन प्रभाते, कृष्ण अर्पण नित्य करी गृहस्थ धर्म गृहे करी, महत जने उपासन करिब नित्य कृष्ण ध्यान, कृष्णर अवतार कथा पुराण आदि शास्त्र गीता, संग करिब साधु संथे दिन बंचिब सुनी नित्य, साधु संगते थोई मन पुत्र कलत्र गृहजन, संपद स्वप्न प्राय मणि चित्ते चिंतिव चक्रपाणी, जावत प्रयोजन अर्थ गृहे साधिव नित्य नित्य, विरक्त चित्त अंतर्गते लोक व्यवहार जन साथे, भ्रात सुहृद तात मात ज्ञाति बांधव दारा सुत, जेवा इच्छन्ति जे बोलती जे भावे संतोषे रहन्ति, मन संतोषे सुख देव निर्मले सर्वदा वंचिव, भूमि गगन अंतरिक्षे जे धन मिलिब प्रत्यक्षे, कृष्णर देला प्राय बुझि से धन दुख सुखे भुंजि, दिन बंचिब हरि भावे जत्न करिब धर्म लाभे, जावत देहे प्राण थिब तावत संतोषे बंचिब, लोभे अधिक जे चिंतन्ति चोर समाने दंड पान्ति, एबे हो शुण नृपवर कहिबा सर्वधर्म सार, कपि मक्षिका उष्ट्र खग मूषिक गर्ध बजे मृग, उरग पतंगाति चेते ताहांकु पुत्र प्राय चिते, आत्मार प्राय नित्य देखि अन्यथा मने न संकल्पि, त्रिवर्ग कष्टे न साधिव जे भावे निंदन्ति साधव, जे द्रव्य अति क्लेशे पाई से सुखे अति लोभ होई, जे द्रव्य अति क्लेशे पाई जे सुखे अति लोभ होई, जेने बापर पीड़ा हेब ए तीन चित्ते न धरिब, जे देश काल पात्र मते जामिले कर्मर आयते, से भावे पोषिब जीवन देखिब सकले समान, स्वान चंडाल अन्य जाति आत्मार प्राय तांकु चिंति, विभागे भोग तांकु देव आत्मार पराय भाविब, एक गृहिणी संग्रहणे स्वधर्म गृहर कारुणी, अर्धांग समटे नारी सात्विके ताहा भोग करी, निजोगी अतिथि सेवने जत्न करिब निज धर्मी, जा पाई पिता गुरु प्राण प्राणी हिंसई हेले जान, अतिथि सेवार से नारी
ଦେଇଣ ଆପଦୁ ଧରି ଆନେ ଅସାଧ୍ୟ ଯେଉଁ ହରି ଏଭାବେ ତାଙ୍କୁ ସାଧ୍ୟ କରି ଦେଖ ଏ ତୁଚ୍ଛ କଳେବର ଅନ୍ତେ ଭଜ ଇ ତ୍ରିପ୍ରକାର ଭସ୍ମ ପୁରୀଷ କୃମି ସ୍ଥାନ ଅବଶ୍ୟ ଭଜେ ଅବସାନ ସେ ଦେହେ ରତି ପତ୍ନୀ ମିଳେ ଏ କାହିଁ ଆତ୍ମାର କୁଶଳେ ଯଜ୍ଞାବଶେଷ ସିଦ୍ଧର୍ଣ୍ଣେ ଆହାର କଳ୍ପିବ ଜୀବନେ ଅଧିକେ ମମତାନ ଥାଇ ତେବେଟି ମହତ ବୋଲାଇ ଦେବତା ଋଷି ଭୂତ ଗଣେ ଆତ୍ମା ଅତିଥି ପିତୃଜନେ ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି ସନ୍ତୋଷେ ଦେବର୍ଣ୍ଣ ପାଣି ଆତ୍ମାଧିକାରେ ନାନା ବିଧି ଯଜ୍ଞର ସମ୍ଭାର ସମ୍ପାଦି ବିଧିବିଧାନ ବେଦ ମତେ ଯଜ୍ଞ କରିବ ଅଗ୍ନିହୋତ୍ରେ ଅଗ୍ନିହୋତ୍ରର ଅବସାନେ ବିପ୍ରଙ୍କୁ ତ ଶିବ ଭୋଜନେ ବ୍ରାହ୍ମଣ ଦେହେ ଥାଇ ହରି ଏଣୁ ଭୋଜନେ ପୂଜା କରି ବିପ୍ର ଭୋଜନେ ତୋଷ ଯେତେ ସେ ନୁହେ ଯଜ୍ଞ କୋଟି ସତେ ଏଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭବଗ୍ରାହୀ ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ ସମ୍ଭାର ଯଥା ଶକ୍ତି ମତେ ପିତୃ ପୂଜିବ ଶ୍ରଦ୍ଧା ଚିତେ ଜ୍ଞାତି ସୁହୃଦ ବନ୍ଧୁଜନ ଭୋଜନ ଦେବ ମିଷ୍ଟର୍ଣ୍ଣ ଏବେ ହଶୁଣ ମହିପତି ଗୃହସ୍ଥ ନିସ୍ତାରଣ ଗତି ବିନିୟନ ବିଶୁବନ୍ତେ ଦିବସ କ୍ଷୟ ବ୍ୟତିପାତେ ଅକ୍ଷୟ ତୃତୀୟା ଦିବସେ ଆଦିତ୍ୟ ଶଶାଙ୍କର ଗ୍ରାସେ ଦ୍ୱାଦଶୀ ଶ୍ରବଣା ସଂଯୋଗେ ତୃତୀୟା ତିଥି କ୍ଷୟ ଭୋଗେ ଶୁକ୍ଳ ନବମୀ ଉର୍ଜ ମାସେ ଚତୁର ଅଷ୍ଟକା ଦିବସେ ମାଘ ସପ୍ତମୀ ଶୁକ୍ଳ ପକ୍ଷେ ପୂର୍ଣ୍ଣିମା ମିଶି ମଘା ରଖେ ଦ୍ୱାଦଶୀ ଅନୁରାଧା ଭୋଗେ ଶ୍ରବଣା ତ୍ରିଉତ୍ତରା ଯୋଗେ ଏ ତିନି ଯୋଗେ ଏକାଦଶୀ ଶ୍ରବଣା ଜନ୍ମ ରଖେ ମିଶି ଶ୍ରେୟ ସାଧନେ ଯୋଗ ଏତେ ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ ଏ ଦିନେ ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ଲଭେ ଭଲେ ଏ ଦିନେ ତପ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନ ପିତୃଦେବତା ଭୂତ ଗଣେ ଅର୍ଣ୍ଣ ଜଳ ତିଳ ତର୍ପଣେ ପତ୍ନୀର ସଂସ୍କାର କାଳରେ ଅପତ୍ୟ ସମ୍ଭବ ଦିନରେ ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ ପୂଜିବ ବାନ୍ଧବ ସମାଜେ ଏବେ ହଶୁଣ ଧର୍ମ ଶିଷ୍ୟ କହିବା ପୁଣ୍ୟ ସ୍ଥାନ ଦେଶ ବିଷ୍ଣୁ ପ୍ରତିମା ବସେ ଜହିଁ ସଚରାଚର ବିଶ୍ୱ ତହିଁ ସତ୍ପାତ୍ର ଜନ ଲଭି ଜହିଁ ସେ ପୁଣ୍ୟତମ ଦେଶ କହି ବ୍ରାହ୍ମଣ କୂଳ ବସେ ଜହିଁ ଦୟା ତପସ୍ୟା ବିଦ୍ୟା ବହି ବିଷ୍ଣୁର ପୂଜା ଜହିଁ ନିତ୍ୟେ ସେ ପୁଣ୍ୟ ଦେଶ ବେଦ ମତେ ଗଙ୍ଗାଦୀ ନଦୀ ଜହିଁ ବହେ ସେ ପୁଣ୍ୟକ୍ଷେତ୍ର ବେଦ କହେ ପୁଷ୍କର ଆଦି ସରୋବର ଜହିଁ ବସନ୍ତି ବିଷ୍ଣୁହର ପ୍ରୟାଗ ପୁଲ ହ ଆଶ୍ରମ ନମିଷ୍ୟାରଣ୍ୟ ପୁଣ୍ୟଧାମ ପ୍ରଭାସ କୁରୁ ବ୍ରଜଗଳି ଗୟା ମଥୁରା କୁଶସ୍ଥଳୀ ଯେକାଶୀ ପମ୍ପା ବିଦୁଷର ସେତୁବନ୍ଧ ଯେ ରାମେଶ୍ୱର ଆଶ୍ରମ ନର ନାରାୟଣ ନନ୍ଦାସୀ ତୟା ରାମାଶ୍ରମ ମହେନ୍ଦ୍ରମଳ ପର୍ବତେ ଏ ମଧ୍ୟ କ୍ଷେତ୍ର ଅଛନ୍ତି ଯେତେ ଏ ସର୍ବସ୍ଥାନ ହରିପ୍ରିୟ ତେଣୁ ଜଗତେ ପୁଣ୍ୟମୟ ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଜହିଁ ସେବି କୈବଲ୍ୟ ଇଚ୍ଛା ଯାର ଚିତେ ଏ ଦେଶେ ସେ ହୋଇଥିବ ନିତେ ଏବେ କହିବା ପାତ୍ର ଯେତେ ଶୁଣ ରାଜନ ଶୁଦ୍ଧ ଚିତେ ପୁରାଣ ପୁରୁଷ ମୁରାରୀ ଯାର ଭିଆଣ ବସୁନ୍ଧରୀ ସଚରାଚର ଯା ଶରୀର ଋଷି ଦେବତା ବ୍ରହ୍ମାହର ଅଗ୍ରଚରଣ ପୂଜି ଯାର ତାତ ହୁଁ ପାତ୍ର କେବାର ଦେବତା ଋଷି ସିଦ୍ଧେଶ୍ୱର ସନକ ଆଦି ଯଜ୍ଞେ ତୋର
ସଭାରେ ସର୍ବଜନ ଥିଲେ, କୃଷ୍ଣଙ୍କୁ ଅଗ୍ରେ ପୂଜା କଲେ। ଏଣୁ ସକଳ ପାତ୍ର ସାର ଅଚ୍ୟୁତ ଅଟେ ନୃପବର, ଯାର ଶରୀର ଜୀବ ରାଶି ସେ ଅଣ୍ଡକୋଷ ମୂଳେ ବସି। ଯେ ହରି ସର୍ବ ଜୀବ ମୂଳ ଅଶେଷ ପୁଣ୍ୟ କର୍ମ ଫଳ, ନାନା ପ୍ରପଞ୍ଚେ ପୁର କରି ତା ମଧ୍ୟ ଜୀବ ରୂପ ଧରି। ହୃଦୟ ପଦ୍ମ ମଧ୍ୟ ସହେ ପୁରୁଷୋତ୍ତମ ନାମ ବହେ, ତେଣୁ ପୁରୁଷ ପାତ୍ରୋତ୍ତମ ଯେ ନିତ୍ୟ ରମେ ଆତ୍ମାରାମ। ଯେଣୁ ଏ ପୁରୁଷଙ୍କ ଦେହେ ସେ ହରି ତାର ତମ୍ୟେ ରହେ। ଏଭାବେ ଅବଜ୍ଞା ବିଚାରି ତେତ୍ରାଦି ଯୁଗେ ମୂର୍ତ୍ତି କରି, ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ। ସେ ପୂଜା ମାତ୍ରେ ତୋଷ ହନ୍ତି ବାଞ୍ଛିତ ଫଳ ନିତେ ଦିଅନ୍ତି। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନତରେ, ଏଣୁ ପୁରୁଷଙ୍କର ମଧ୍ୟ ଯେ ବିପ୍ରଜ୍ଞାନୀ ବେଦ ସାଧେ, ତାତ ହୁଁ ପାତ୍ର ଆର ନାହିଁ ସେ ବିପ୍ର ନିଶ୍ଚେ ବିଷ୍ଣୁ ଦେହି। ଯେ କୃଷ୍ଣ ଆତ୍ମା ତ୍ରିଲୋକର ବ୍ରାହ୍ମଣ ଦେବତା ତାଙ୍କର, ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିସ୍ତାର କାରଣ। ଏଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ, ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ। ଏ ଭାଗବତ ଧର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ, ସପ୍ତମ ସ୍କନ୍ଦେ ଭାଗବତ ଭଣୋଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସହିତାୟଂ ସପ୍ତମ ସ୍କନ୍ଦେ ସଦାଚାର ନିର୍ଣ୍ଣୟ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ହରି ଓଂ ତତ୍ ସତ୍।